ଆପଣ ଦେଖିପାରୁଛନ୍ତି ଇଏ ହେଉଛି ସେହି ଜାଗା ଯେଉଁ ଜାଗାରେ କି ଯେଉଁ ଗତକାଲି ଯେଉଁ ଟ୍ରେନ୍ ଦୁର୍ଘଟଣା ହୋଇଥିଲା ଆଉ ଆମେ ବର୍ତ୍ତମାନ ଅଛୁ ସେହି ଜାଗାରେ ବର୍ତ୍ତମାନ ସୁଦ୍ଧା ଦୁଇଶହ ତେତିଶରୁ ଅଧିକ ଲୋକ ମୃତ୍ୟୁବରଣ କରିଥିବା ବେଳେ ଆଉ ଅନେକ ଲୋକ ଆହତ ମଧ୍ୟ ହୋଇଛନ୍ତି ସେମାନଙ୍କୁ ତୁରନ୍ତ ରେସ୍କ୍ୟୁ କରି ଆମର ପାଖରେ ଥିବା ସ୍ୱାସ୍ଥ୍ୟକେନ୍ଦ୍ରକୁ ଆଉ ଜିଲ୍ଲା ସ୍ୱାସ୍ଥ୍ୟକେନ୍ଦ୍ରକୁ ତୁରନ୍ତ ନିଆଯାଉଛି ସେମାନଙ୍କ ମାନେ ଏ ଯେଉଁ କହିବାକୁ ଗଲେ ସେମାନଙ୍କର ଚିକିତ୍ସା କରାଯାଉଛି ବର୍ତ୍ତମାନ କହିବାକୁ ଗଲେ ଯେଉଁ ବାୟୁସେନା ସ୍ଥଳସେନା ଆଉ ଓଡ୍ରାଫ୍ ଟିମ୍ ସମସ୍ତେ ତାଙ୍କର ରେସ୍କ୍ୟୁରେ लागि पढिसन वर्तमान जहाँ कहिला ये हौ एक भयानक दृश्य भयानक ये यी दुर्घटना जहाँफल अनेक बा अनेक जी ए आहत हुन्छ तार लोक खोजु तापर चिह्नट गरिपार लोक बर्तन सिधासक म क्यमेरा पर्सन कहिेबि यही ट्रेन जो ट्रेन की दुर्घटना ग्रस्त हुन्छ ट्रेन को ପରିତ୍ୟାଗ କରି ଆଉ ଏକ ଟ୍ରେନ୍ ଲାଇନ୍ରେ ପଡ଼ିଥିଲା ବହୁତ ଭୟାନକ ଦୃଶ୍ୟ ଥିଲା ଏଇ ହେଉଛି ଦୁର୍ଘଟଣା ଯାହାଫଳରେ ଏହା ଏକ ସାରା ଭାରତରେ ଏକ ଚର୍ଚ୍ଚାର ବିଷୟ ହେଇଛି ଯାହା ଦେଖିବାକୁ ବାକି ରହିଲା କେବେ ତୁରନ୍ତ ସରକାର ଏମାନଙ୍କୁ ତାଙ୍କର ଏ ଯେଉଁ ମୃତକଙ୍କ ପରିବାରକୁ କ୍ଷତିପୂରଣ ଦେଉଛନ୍ତି ବାହାନଗାଁ ଆମ ସଂସଦୀୟ କ୍ଷେତ୍ରରେ ଯାଉଛି ଭଦ୍ରକ ସଂସଦୀୟ କ୍ଷେତ୍ରରେ ଆପଣମାନେ ଜାଣିଥିବେ କାଲି ସନ୍ଧ୍ୟା ସାତଟା ବେଳେ ବାହାନଗାଁ ଷ୍ଟେସନ ଠାରେ ଯେଉଁ ଚେନ୍ନାଇ ଆମର ହାଉଡ଼ା ଚେନ୍ନାଇ ଏକ୍ସପ୍ରେସ୍ ଦୁର୍ଘଟଣାଗ୍ରସ୍ତ ହୋଇଥିଲା ଅତ୍ୟନ୍ତ ଦୁଃଖଦ ଘଟଣା ହୃଦୟ ବିଦାର ଘଟଣା କାଲି ଆମର ବିପର୍ଯ୍ୟୟ ପ୍ରଶମିତ ମନ୍ତ୍ରୀ କାଲିଠୁ ଉପସ୍ଥିତ ଅଛନ୍ତି ଆମର ପ୍ରମିଳା ମଲ୍ଲିକ ମହୋଦୟ ମୁଁ ମଧ୍ୟ ଉପସ୍ଥିତ ଥିଲି ସକାଳୁ ଆପଣମାନେ ଜାଣିଥିବେ ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ଆସି କ୍ଷେତ୍ର ପରିଦର୍ଶନ କରି ଗଲେଣି ସ୍ଥିତି ଦେଖିକି ଗଲେଣି କିପରି ପ୍ରକାର ସିଚୁଏସନ୍ ରହିଛି ଏବଂ ଯେଉଁ ଡ୍ରାଫ୍ଟି ମେନ୍ ଡ୍ରାଫ୍ଟି ବି କିପରି ରେସ୍କ୍ୟୁ କରୁଛନ୍ତି ଯେଉଁମାନେ ବଗିରେ ଫସିକି ରହିଛନ୍ତି ସେମାନଙ୍କୁ କିପରି ଶୀଘ୍ର ଉଦ୍ଧାର କରାଯିବ ଏବଂ ଯେଉଁମାନେ ମୃତାହତ ହୋଇଛନ୍ତି ଦୁଇଶହର ଦୁଇଶହ ଅଠାଅଶୀରୁ ଅଧିକ ବ୍ୟକ୍ତି ସେମାନେ କି ବର୍ତ୍ତମାନ ଆତ୍ମୀୟ ସ୍ୱଜନମାନେ ଦେଖିବେ ଚିହ୍ନଟ କରି ନେଇପାରିବେ ସେପରି ବ୍ୟବସ୍ଥା କରାଯାଇଛି ଏବଂ ବାଲେଶ୍ୱର ହସ୍ପିଟାଲରେ କିପରି ଚିକିତ୍ସା ବ୍ୟବସ୍ଥା ଅଧିକ ହୋଇପାରିବ ରକ୍ତର ଅଭାବ ରହିବ ନାହିଁ ଆୟୁଷରୁ କେଉଁମାନେ ରହିବେ ସେ ବ୍ୟବସ୍ଥା ମଧ୍ୟ କରାଯାଇଛି ସେଠି ଆମର ସାଙ୍ଗଠନିକ ସମ୍ପାଦକ ବବି ଦାସ ମଧ୍ୟ ଅଛନ୍ତି ଭିକେ ପାଣ୍ଡିଆନ୍ ମହୋଦୟ ମଧ୍ୟ ଆସିଥିଲେ ମୁଖ୍ୟମନ୍ତ୍ରୀ ସାଙ୍ଗରେ ସ୍ଥିତି ପରଖି ଯାଇଛନ୍ତି ତେଣୁ ଶୀଘ୍ରରୁ ଶୀଘ୍ରତାର ଭାବରେ କିପରି ଲୋକମାନେ ରେସ୍କ୍ୟୁ କରି ସେମାନେ ତାଙ୍କ যি মেডিকা যাই পাৰিব সেই প্ৰকাৰ ব্যৱস্থা কৰা জিলা প্ৰশাসন তৰফু পুলিচ প্ৰশাসন তৰফশ অথাশীৰু অধিক লোক মূতা হ'লে বুলি যা সূচনা আছুক্তৰ শৰৎ নায়ক টুডে